ହାଏ ଫ୍ରେଣ୍ଡସ୍, ବହୁତ ସମୟ ବ୍ୟବଧାନ ପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଫଳତାର ମନ୍ତ୍ର। ଜଣେ ଚିତ୍ରକର ମନମୁଗ୍ଧକର ଚିତ୍ର କରନ୍ତି। ଥରେ ସେ ଗୋଟିଏ ବହୁତ ସୁନ୍ଦର ଝିଅଟିର ଚିତ୍ର କରି ଲୋକ ଯିବା ଆସିବା କରୁଥିବା ବାଟରେ ଝୁଲେଇ ଦେଲେ ଓ ସେଥିରେ ଲେଖିଦେଲେ, ଏହି ଚିତ୍ରଟିରେ ଯଦି କିଛି କମି ଅଛି ତେବେ ତାହାକୁ ଠିକ୍ କରିଦିଅନ୍ତୁ ବା ତଳେ ଲେଖିଦିଅନ୍ତୁ। ଓ ସେଠାରୁ ସେ ଚାଲିଗଲେ। ସନ୍ଧ୍ୟାବେଳେ ଫେରିକି ଦେଖିଲେ ଓ ଆଶ୍ଚର୍ଯ୍ୟ ହୋଇଗଲେ କି ଚିତ୍ରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଓ ସେଥିରେ ବହୁତ ଗୁଡ଼ିଏ କମି ମଧ୍ୟ ଲେଖା ଅଛି, ଯେମିତିକି ଚିତ୍ରଟିର ଆଖି ସାଇଜ୍ ହେଇନି, ନାକ ବଙ୍କା ଅଛି, ଓଠ ତଳକୁ ଅଛି, କେଶ ଅସଜଡ଼ା ଅଛି, ଇତ୍ୟାଦି ଇତ୍ୟାଦି। ଏସବୁ ଦେଖି ଚିତ୍ରକର ଅତି ମନ ଦୁଃଖରେ ଫେରିଗଲା ଓ ବହୁ ସମୟ ଯାଏ ନିରାଶରେ ରହିଲା। କିନ୍ତୁ କିଛି ଦିନର ପରେ ଜଣେ ବୁଦ୍ଧିମାନ ଲୋକ ସହ ପରାମର୍ଶ କରି ଆଉ ଏକ ସୁନ୍ଦର ଝିଅର ଚିତ୍ର କରି ସେ ସେହି ସ୍ଥାନରେ ଝୁଲେଇ ଦେଲା ଓ ତଳେ ଲେଖିଥିଲା, ଏହି ଚିତ୍ରଟାରେ ଯାହାକୁ କିଛି ଅସଜଡ଼ା ଲାଗୁଛି ତାକୁ ସଜାଡ଼ି ଦିଅନ୍ତୁ। ଚିତ୍ରକର ସନ୍ଧ୍ୟାରେ ଫେରି ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ଚିତ୍ରଟି ସମ୍ପୂର୍ଣ୍ଣ ସେମିତି ଅଛି ଯେମିତି ସେ ରଖିକି ଯାଇଥିଲା। ଏହା ଦେଖି ସେ ବହୁତ ଖୁସି ମଧ୍ୟ ହୋଇଗଲା। ତ ଫ୍ରେଣ୍ଡସ୍, ଏ ଷ୍ଟୋରିଟି କହିବାର ଏକମାତ୍ର ଉଦ୍ଦେଶ୍ୟ ହେଲା କି ସମାଜରେ ଲୋକମାନେ ସବୁବେଳେ ଆଗକୁ ବଢ଼ୁଥିବା ଲୋକର ସମାଲୋଚନା ହିଁ କରନ୍ତି। କାହାର କମି ବାହାର କରିବାକୁ ହେଲେ ବହୁତ ଲୋକ ଆଗେଇ ଆସିବେ, କିନ୍ତୁ କାହାକୁ କାହାର ଭୁଲକୁ ସୁଧାରିବାକୁ ହେଲେ, ଠିକ୍ କରିବାକୁ ହେଲେ ସମସ୍ତେ ପଛଘୁଞ୍ଚା ଦେବେ। ତେଣୁ ଏ ସମାଜର ଲୋକମାନଙ୍କୁ ନ ଡରି କେବଳ ଆଉ କେବଳ ନିଜ ସ୍ୱପ୍ନ ପାଇଁ କାମ କରନ୍ତୁ। ସଫଳତା ହାସଲ କରିଦେଲେ ଏହି ଲୋକମାନେ ହିଁ ତୁମ ପଛରେ ଠିଆ ହେଇଥିବାର ତୁମେ ଦେଖିପାରିବ। ନିଜ ସ୍ୱପ୍ନକୁ ସମ୍ମାନ କରନ୍ତୁ ଏବଂ ତାକୁ ସାକାର କରିବା ପାଇଁ ଜି ଜାନ୍ ଲଗାଇ ଦିଅନ୍ତୁ। Thank you.